ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଜୀବନରେ ଅନେକ କିଛି ମଣିଷ ସ୍ୱପ୍ନ ଦେଖେ ଆଉ ସେ ସ୍ୱପ୍ନକୁ ସାକାର କରିବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିଥାଏ। ଏଭଳି କିଛି ସ୍ୱପ୍ନ ସେ ବି ଦେଖିଥିଲେ। ଏକ ଛୋଟିଆ ଗାଁରୁ ଏକ ଯାତ୍ରା ଆରମ୍ଭ ହେଲା ଏବଂ ବର୍ତ୍ତମାନ ତାହା ପହଞ୍ଚିଛି ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ। ମିଷ୍ଟର ଭୁବନେଶ୍ୱର ଏକ ଏଭଳି ଏକ ଉପାଧି ବର୍ତ୍ତମାନ ତାଙ୍କୁ ମିଳିଛି, କୁମାର ଅଭିଷେକ ମହାନ୍ତି, ଯିଏ ଆମ ସାଙ୍ଗରେ ଆଜିର ଅତିଥି। ୱେଲକମ୍ ଟୁ ମାଇ ଶୋ। ସ୍ୱପ୍ନ ତ ସମସ୍ତେ ଦେଖନ୍ତି, ହେଲେ ସ୍ୱପ୍ନ ସଫଳ ହେବା ସମସ୍ତଙ୍କ ଭାଗ୍ୟରେ ନଥାଏ। ସେ ପିଲାଦିନରୁ ସ୍ୱପ୍ନ ଦେଖୁଥିଲେ ଆଉ ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବି ନିଜ ସ୍ୱପ୍ନକୁ ସାକାର କରି ଦେଖାଇଲେ। ଗୋଟିଏ ସ୍ୱପ୍ନ ନୁହେଁ, ଦୁଇ ଦୁଇଟା ସ୍ୱପ୍ନ ପୂରା ହୋଇଛି। ତାଙ୍କ ସ୍ୱପ୍ନରେ ନୂଆ ସମ୍ଭାବନାର ଡେଣା ଲାଗିଛି ଆଉ ଖୁବ୍ ଉଚ୍ଚକୁ ଉଡ଼ିବା ପାଇଁ ଏବେ ଅଭିଷେକ ପ୍ରସ୍ତୁତ। ଏ କାହାଣୀ ହେଉଛି ଏମିତି ଜଣେ ସୌମ୍ୟଦର୍ଶୀ ଯୁବକର, ଯିଏ ଜିତିଛନ୍ତି ମିଷ୍ଟର ଭୁବନେଶ୍ୱରର ଟାଇଟଲ। I'm happy to hear that Abhishek have won the title of Mr. Bhuvaneshwar. So Abhishek, keep growing and wish you more success in life. ସଫଳତାର ଏ ଯାତ୍ରା ଆରମ୍ଭ ହୁଏ ମୟୂରଭଞ୍ଜ ଜିଲ୍ଲାର ଏକ ଛୋଟ ଗାଁ ବେତନଟିରୁ। ପିଲାଟି ଦିନରୁ ଖୁବ୍ ସ୍ୱପ୍ନଭିଳାଷୀ ଥିଲେ ଅଭିଷେକ। ଡାକ୍ତର ହେବାକୁ ଇଚ୍ଛା ରଖିଥିବା ଅଭିଷେକ କଲେଜରେ ପାଠ ପଢ଼ିବା ସମୟରେ ମଡେଲିଂ ପ୍ରତି ଆକୃଷ୍ଟ ହେଲେ, ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଲେ। ଇଚ୍ଛା ଥିଲା ଖୁବ୍ ଶୀଘ୍ର ଆଉ ଅସଂଖ୍ୟ ଲୋକେ ତାଙ୍କୁ ଚିହ୍ନନ୍ତୁ, ଆଉ ସେଥିପାଇଁ ଏଭଳି ଏକ ପ୍ଲାଟଫର୍ମ ବାଛିଲେ ଯେଉଁଠି ସେ ରାତାରାତି ଷ୍ଟାର ପାଲଟିଯିବେ। ତାହା ହିଁ ହେଲା ମିଷ୍ଟର ଭୁବନେଶ୍ୱର ପାଇଁ ହୋଇଥିବା ପ୍ରତିଯୋଗିତାରେ ସମସ୍ତ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ଛାଡ଼ି ଅଭିଷେକ ମହାନ୍ତି ଜିତିଛନ୍ତି ଟାଇଟଲ। ଅଲମୋଷ୍ଟ ୱାନ୍ ଆଣ୍ଡ ହାଫ୍ ଇୟର୍ ହେଲା ମ୍ୟାମ୍ ଜାଣିଛୁ ଅଭିଷେକକୁ। ସେ ବହୁତ ୱେଲ୍ ମେନର୍ଡ ଆଉ ୱେଲ୍ ବିହେଭ୍ ପିଲାଟା, ଫାର୍ଷ୍ଟ ଅଫ୍ ଅଲ୍ ତ ଏତିକି ଜାଣିଛୁ, ସେ ବହୁତ ମାନେ ଭଲ ପିଲାଟା। ବାକି ଡେଡିକେଟେଡ୍ ତା କାମରେ, ଷ୍ଟଡିରେ, ସେଇଟା ବି ଆମେ ଦେଖୁ, ପାଖରେ ରହୁଛୁ, ଯେତେବେଳେ ଷ୍ଟଡି କରୁଛୁ ତାକୁ ବହୁତ ଭଲ, ମାନେ ତା'ର ସବୁ ଷ୍ଟଡିରେ ଭଲ, ତା'ର ଯେଉଁ କରୁଛି ଗ୍ଲାମରସ୍ ପାଇଁ, ସେ ଯେଉଁ ମଡେଲିଂ ଫଡେଲିଂ ସବୁ ଶୁଣୁ। ଏବେ ତ ଶୁଣିଲୁ କି ମିଷ୍ଟର ଭୁବନେଶ୍ୱର ବି ଆଚିଭ୍ କରିଛି ତା'ର ଫାର୍ଷ୍ଟ ଷ୍ଟେଜ୍ରେ। ଭଗବାନଙ୍କୁ ବି ଡାକୁଛୁ ଆଗକୁ ବି ବଢ଼ୁ ସେ ଏଇ ଏଇ ଷ୍ଟେଜ୍ରେ। ଆଉ ହୋପ୍ ଫର୍ ଦି ବେଷ୍ଟ, କ'ଣ ହେବ, କିନ୍ତୁ ଆମର ଆଶୀର୍ବାଦ ସବୁବେଳେ ତା ପାଖରେ ଅଛି। ଆଉ ତା ସଂସ୍ପର୍ଶରେ ମୁଁ ଏବେ ଦେଢ଼ ବର୍ଷ ହେଲା ତା ସଂସ୍ପର୍ଶରେ ଆସିଛି। ବହୁତ ଭଲ, ସେ ବହୁତ ମାନେ ୱେଲ୍ ମ୍ୟାନର୍, ଭଲ ଭଲ ପିଲା। ଆଉ ଯେଉଁ ଏଇ ଯେଉଁ ୱିନର୍ ହେଇଛି, ସେ ଯେଉଁ ମିଷ୍ଟର ଭୁବନେଶ୍ୱର ହେଇଛି, ସେଥିପାଇଁ ତାକୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ତା ଫ୍ୟୁଚର୍ରେ ବହୁତ ଆଗକୁ ଯାଉ, ସେତିକି ଡାକୁଛି ଆଉ। ପ୍ରଥମେ ପ୍ରଥମେ ଅଭିଷେକଙ୍କ ପ୍ରତି ପରିବାରରେ ସେଭଳି ସମର୍ଥନ ନଥିଲା, ହେଲେ ବଡ଼ ଭଉଣୀ ଶକ୍ତିସ୍ମିତା ତାଙ୍କୁ ଆଗକୁ ବଢ଼ିବାକୁ ଉତ୍ସାହିତ କରୁଥିଲେ। ବଡ଼ ଭଉଣୀଙ୍କ ସହଯୋଗ ଓ ମଡେଲ ଅମ୍ଲାନ ମହାନ୍ତିଙ୍କ ପ୍ରେରଣାରେ ଅଭିଷେକ ଏଭଳି ସଫଳତା ହାସଲ କରିଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତାକୁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହୁଁଛି ତା'ର ଏତେ ବଡ଼ ସକ୍ସେସ୍ ପାଇଁ। ସେ ଆକ୍ଚୁଆଲି ବହୁତ ଭଲ ପିଲା, ତା'ର ସେ ଯେବେଠୁ ସାରେଗାମାପାର ଅଡ଼ିସନ୍ ଦେଇଥିଲା ସେବେଠୁ ତା'ର ଗୋଟେ ଇଚ୍ଛା ଥିଲା କି ତା'ର ପ୍ରଫେସନ୍ରେ ସେ ରଖି ମଡେଲିଂ କ୍ୟାରିୟର୍କୁ ରଖିବା ପାଇଁ ଚାହୁଁଛି। ବଟ୍ ସେ ସାନ ବେଳୁ ଚାହେଁକି ଯେ ସେ ଗୋଟେ MBBS ଡକ୍ଟର ହେଇ ବାହାରିବ ବୋଲି। ବଟ୍ ସବୁକିଛି ସୋସାଇଟି ତ ସବୁକିଛି ଚାହେଁନି କି ଯେ ମାନେ କେହି ମଡ଼େଲ ହେଲେ ତାକୁ ଆକ୍ସେପ୍ଟ କରନ୍ତିନି। ବଟ୍ ସିଏ ତା'ର MBBS କ୍ୟାରିୟର୍କୁ ଷ୍ଟାର୍ଟ କରିବା ସହ ତା'ର ନିଜ କ୍ୟାରିୟର୍ରେ ମଡ଼େଲିଂ କ୍ୟାରିୟର୍କୁ ଏତେ ଭଲ ୱେରେ ତାକୁ ମେଣ୍ଟେନ୍ କରିପାରୁଛି, ସେଇପାଇଁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ଆଉ ସିଏ ତା କ୍ୟାରିୟର୍ରେ ବହୁତ କିଛି ସକ୍ସେସ୍ ଆଚିଭ୍ କରୁ ମୁଁ ଏତିକି କହିବା ପାଇଁ ଚାହିଁବି। ପିଲାଟି ଦିନରୁ ଦେଖିଥିବା ଦୁଇ ଦୁଇଟି ସ୍ୱପ୍ନ ସାକାର ହୋଇଛି। ମିଷ୍ଟର ଭୁବନେଶ୍ୱର ଟାଇଟଲ ଜିତିଥିବା ଅଭିଷେକ ମେଡିକାଲ ପଢ଼ିବାକୁ ଦେଇଥିବା ଏଣ୍ଟ୍ରାନ୍ସରେ ବି ସଫଳତା ହାସଲ କରିଛନ୍ତି। ଖୁବ୍ ଶୀଘ୍ର ଚେନ୍ନାଇରେ ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇବେ। ଭଲ ରୋଷେଇ କରନ୍ତି ଆଉ ଖୁବ୍ ସୁନ୍ଦର ଗୀତ ବି ଗାଆନ୍ତି ଅଭିଷେକ। ଦିଲ୍ ନେ ୟେ କହା ହେ ଦିଲ୍ ସେ ମହବତ ହୋ ଗଈ ହେ ତୁମସେ, ଦିଲ୍ ନେ ୟେ କହା ହେ ଦିଲ୍ ସେ ମହବତ ହୋ ଗଈ मेरी जान मेरे दिलवर मेरा एतवार करना, जितना बेकरार हूँ मैं खुद को बेकरार कर लो, मेरी धड़कनों को समझो तुम भी मुझसे प्यार करना, तुम भी मुझसे प्यार करना। କେମିତି ବର୍ତ୍ତମାନ ଫିଲ୍ ହେଉଛି ଯେ ଭୁବନେଶ୍ୱର, ମିଷ୍ଟର ଭୁବନେଶ୍ୱର କହିଲେ ଯାହା ଆମେମାନେ ସାଧାରଣତଃ ଜାଣିଛନ୍ତି,
ଯେ ଦୁନିଆର ସବୁଠାରୁ ବୋଧେ ଭୁବନେଶ୍ୱରର ସବୁଠାରୁ ହ୍ୟାଣ୍ଡସମ୍ ପିଲାଟି ହେଇଥିବ, ସବୁଠାରୁ ଇଣ୍ଟେଲିଜେଣ୍ଟ ହେଇଥିବ, ତ ସେଇଆକୁ କୁହାଯାଏ ମିଷ୍ଟର ଭୁବନେଶ୍ୱର ଅର୍ ମିସ୍ ଭୁବନେଶ୍ୱର। ତ ଏଭଳିଆ ତାର ଅର୍ଥ ଆପଣଙ୍କୁ ଲାଗୁଛି କି ଏବେ ଯେ ଜିତିବା ପରେ ଭିତରେ ମନୁଷ୍ୟରେ ମଣିଷ ମନରେ ଗୋଟେ ଗର୍ବ ଅହଙ୍କାର ଆସିଯାଏ ଯେ ମୁଁ ହେଉଛି ଦୁନିଆର ସବୁଠାରୁ ସୁନ୍ଦର, ସବୁଠାରୁ ଇଣ୍ଟେଲିଜେଣ୍ଟ, ଯେଉଁଥିପାଇଁ ମୋତେ ସବୁ ମିଳିଲା। ସାର୍, ଯଦି ଆପଣ କହୁଛନ୍ତି ସୁନ୍ଦରତାକୁ ନେଇକି ଗର୍ବ କରିବା କଥା, ତ ମୁଁ ଆଜି କହିବି କି ମୁଁ ସେତେ ବି ସୁନ୍ଦର ନୁହଁ। ଯାହା ଦେଇଛି ସୁନ୍ଦର ଆମେ ତାକୁ ହିଁ କହୁ ଯେଉଁଠି ହୃଦୟରୁ ସୁନ୍ଦର ଆସେ। ତ ମୁଁ କେବେ ବି କହିବିନି ମୁଁ ସୁନ୍ଦର ବୋଲି, ଯେତିକି ଅଛି ଯାହା ଅଛି ବାପା ମା' ମୋତେ ଚେହେରା ଦେଇଛନ୍ତି, ଭଗବାନ ଦେଇଛନ୍ତି, ତ ମୁଁ ତାଙ୍କୁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି। ତ ମୁଁ କହିବି ହଁ ଆଜି ମୁଁ ବହୁତ ଖୁସି ଅଛି, ବଟ୍ ମିଷ୍ଟର ଭୁବନେଶ୍ୱର ହିଁ ଗର୍ବ କରିବା କଥା ସେଟା ଏତେ ପର୍ଯ୍ୟନ୍ତ ମୋ ମନରେ ଆସିନି। ଯେତେବେଳେ ସବୁ ଜଣି ଗୋଟେ ଯାତ୍ରା, ଗୋଟେ ଛୋଟିଆ ଗାଁରୁ ଆପଣ ଆସିଥିଲେ ବେତନଟି, ନାଇଁ ମୟୂରଭଞ୍ଜର, ମୟୂରଭଞ୍ଜରୁ ଭୁବନେଶ୍ୱର ଏ ଯାତ୍ରାଟା କେମିତି ଥିଲା? ମୟୂରଭଞ୍ଜରୁ ଭୁବନେଶ୍ୱର ଆଇ ଓପନିଂ ଡ୍ରିମ୍ ନା ବହୁତ କିଛି ପରିଶ୍ରମ କରିବାକୁ ପଡ଼ିଛି? ନାଇଁ, ପରିଶ୍ରମ ତ ବହୁତ କିଛି କରିବା ପାଇଁ ପଡ଼ିଛି। ମିଷ୍ଟର ଭୁବନେଶ୍ୱର ମୋର ଗୋଟେ ସାନବେଳର ସ୍ୱପ୍ନ ଥିଲା କି ନାଇଁ ମୁଁ ମୋ ଓଡ଼ିଶାର ଭୁବନେଶ୍ୱର, ଭୁବନେଶ୍ୱର କହିଲେ ଆଜି ପୁରା ଇଣ୍ଡିଆ ଜାଣୁଛି, ତ ମୁଁ ମିଷ୍ଟର ଭୁବନେଶ୍ୱର ବି ତା'ର ଗୋଟେ ଇଚ୍ଛା ଥିଲା। ତ ବାସ୍ ବହୁତ ପରିଶ୍ରମ ବି ଯାଇଛି ତା ଭିତରେ, କିନ୍ତୁ ଆଜି ମୁଁ ସେଇ ଜାଗାରେ ଆସିକି ପହଞ୍ଚିଛି। ମଡେଲିଂ କରୁଛନ୍ତି ଏବେ ବୋଧେ? ଆଜ୍ଞା, ମଡେଲିଂ କରୁଛି। ଘରେ ସାଧାରଣତଃ ଆମେମାନେ ସମସ୍ତେ ମିଡିଲ୍ କ୍ଲାସ୍ ଫ୍ୟାମିଲିର, ମୁଁ ବି ଜାଣିଛି ଆପଣ ଜଣେ ମିଡିଲ୍ କ୍ଲାସ୍ ଫ୍ୟାମିଲିର। ବାପାଙ୍କର ସ୍ୱପ୍ନ, ମାଆଙ୍କର ସ୍ୱପ୍ନ ଯେ ଗୋଟେ ଆମ ପିଲାମାନେ ଗୋଟେ ଏମିତି ପ୍ରଫେସନ୍କୁ ବାଛନ୍ତୁ ଯେଉଁଥିରେ ପଇସା ନଥାଉ କିନ୍ତୁ ସମ୍ମାନ ଅଧିକ ମିଳେ, ଆକୁ ଯେଉଁ ନାଚ ଗୀତ ଫିଲ୍ମ, ଆକୁ ଆମ ଭଳିଆ ମିଡିଲ୍ କ୍ଲାସ୍ର ଫ୍ୟାମିଲିର ଲୋକମାନେ କେବେ ଗ୍ରହଣ କରିପାରନ୍ତି? ତା ଦେହରେ ଯେତେ ପରିଚୟ ଥାଉ ସେମାନଙ୍କ ପାଇଁ ଲାଗେ ଯେ ନାହିଁ ଏଇଟା ବୋଧେ ପ୍ରଫେସନ୍ ନୁହଁ। ଆପଣଙ୍କ ଘରେ ସେଭଳି ବିରୋଧ ହେଇଛି ନା ନାହିଁ? ଅବିୟସ୍ଲି, ଇନ୍ଫ୍ୟାକ୍ଟ ଏବେ ବି ହେଉଛି। ତ ଘରେ ମାନେ ଏବେ ବି ବିରୋଧ କରୁଛନ୍ତି ଏଇସବୁ ଲାଇନ୍ରେ, ବାପାଙ୍କର ମାମାଙ୍କର ଇଚ୍ଛା। ମୋର ଗୋଟେ ଛୋଟବେଳେ ସ୍ୱପ୍ନ ଥିଲା କି ମୁଁ ଗୋଟେ ଡକ୍ଟର ହେବି, ତା ସହିତ ଗୋଟେ ମଡ଼େଲ ବି ହେବି, ବଟ୍ ବାପା କୁହନ୍ତି କି ଆମେ ଗୋଟେ ସାଧାରଣ ଲାଇଫ୍ ବିତେଇବା, ଗୋଟେ ଡକ୍ଟର ହେବା, ଏସବୁ କରିକି ଲାଭ କ'ଣ? କିନ୍ତୁ ମୋର ସ୍ୱପ୍ନ ଅଛି କି ନାହିଁ ମୋତେ ଓଡ଼ିଶା ଜାଣୁ, ମୋତେ ପୁରା ଇଣ୍ଡିଆ ଜାଣୁ। ସୋ ଆଜି ବି ସେଇ ତାଣ୍ଡବ ଘରେ ଚାଲିଛି। ଆଚ୍ଛା, ବାପା କେବେ ମୁଁ ବୁଝେଇ ନାହାନ୍ତି ଯେ ଦେଖନ୍ତୁ ଯଦି ମୁଁ ବର୍ତ୍ତମାନ କେବଳ ଡକ୍ଟରଟେ ହେଉଛି, ଯେଉଁ ଅଞ୍ଚଳରେ ଡକ୍ଟର ହେବି ସେଇ ଅଞ୍ଚଳର ଲୋକ କିଛି ଜାଣିବେ, କିନ୍ତୁ ଯଦି ମୁଁ ଗୋଟେ ମଡ଼େଲ ହେଉଛି କି ଗୋଟେ ଫିଲ୍ମ ଷ୍ଟାର୍ ହେଉଛି ତାହେଲେ ବୋଧେ ମୋତେ ସମଗ୍ର ଓଡ଼ିଶାର ଲୋକ ଜାଣିବେ। ଯଦି ଆମେ ସମସ୍ତେ ଜାଣନ୍ତି ଡକ୍ଟରର ମାନେ ଜ୍ଞାନ ଗୋଟେ ସାଧାରଣ ଯେଉଁ ଆକ୍ଟରର ଜ୍ଞାନ ଠାରୁ ଖୁବ୍ ଢେର ଅଧିକ, ତାପରେ ବି କମ୍ ଜ୍ଞାନ ଥିବା ଲୋକଟି ସେ ଅଧିକ ଚର୍ଚ୍ଚାକୁ ଆସେ, ଏ କଥା କେବେ ବାପାଙ୍କୁ ବୁଝେଇ ନାହିଁ? ପୁଅମାନେ ମାଆମାନଙ୍କ ସହିତ ବହୁତ ଫ୍ରେଣ୍ଡଲି ଥାନ୍ତି, ବାପାଙ୍କ ପାଖକୁ ତ ଯାଆନ୍ତି ନାହିଁ। ତ ମୋ କେସ୍ରେ ବି ସେୟା ହେଇଛି, ମୁଁ ମାମାଙ୍କୁ ଏଇ କଥା ସବୁ ବୁଝିଛି, ବଟ୍ ବାପାଙ୍କ ପାଖକୁ ବି ପହଞ୍ଚିନି ଏ କଥା। ଆଚ୍ଛା ଆଚ୍ଛା, ଡକ୍ଟର ହେବା ପାଇଁ ସ୍ୱପ୍ନ ଦେଖୁଥିଲେ ପିଲାଦିନେ? ଆଜ୍ଞା। ଏବେ ଆପଣ ଏକ୍ଜାମ୍ ବି ଦେଇଦେଇଛନ୍ତି, କ୍ୱାଲିଫାଏ କରିଯାଇଛନ୍ତି, ଖୁବ୍ ଶୀଘ୍ର ଆଡ଼ମିସନ୍ ବି କରିବେ। ଆଜ୍ଞା, ପାଠପଢ଼ା ଡକ୍ଟର ପାଠ ସାଧାରଣ ପାଠ ନୁହଁ, ସେଥିପାଇଁ ରାତି ଅନିଦ୍ରା ହେବାକୁ ପଡ଼ିବ ପଢ଼ିବା। ଯେଉଁ ସ୍ୱପ୍ନଟା ଏବେ ଦେଖିଛନ୍ତି ଯେ ମୁଁ ଡକ୍ଟର ବି ହେବି, ଆପଣଙ୍କ ସମସ୍ତେ ଆମେ ସମସ୍ତେ ଗୋଟିଏ ସ୍ୱପ୍ନ ଦେଖନ୍ତି, ଆପଣ ଦୁଇଟା ସ୍ୱପ୍ନ ଦେଖିଛନ୍ତି, ଏକରେ ଡକ୍ଟର ହେବି, ଲୋକଙ୍କ ସେବା କରିବି, ଦୁଇରେ ମୋତେ ପରିଚୟ ମିଳିବା ଦରକାର, ମୁଁ ସମସ୍ତଙ୍କର ପରିଚୟ ମୋର ଗୋଟେ ସୃଷ୍ଟି ହେବ। ଏ ଡକ୍ଟର ପାଠପଢ଼ାରେ ଇଏ କେବେ ଅବହେଳା ହେଇଯିବନି? ତ ସେ ଯେଉଁ ମଡ଼େଲ ବା ସେ ଯେଉଁ ମିଷ୍ଟର ଭୁବନେଶ୍ୱର ଯେ ଥିଲା ଯେଉଁ ଅଭିଷେକ, ସେ ଯେଉଁ ସ୍ୱପ୍ନଟା ପଛରେ ରହିଯିବନି ତ? ନାଇଁ ସାର୍, ଆପଣ ଯେଉଁ କଥାଟା ଆଜି ମୋତେ ପଚାରୁଛନ୍ତି, ମୁଁ ସେ କଥାଟା ଆଜିକୁ 5 ବର୍ଷ ପୂର୍ବରୁ ଭାବି ନେଇଥିଲି। ଯେତେବେଳେ ମୁଁ ମଡ଼େଲିଂର ସ୍ୱପ୍ନ ଦେଖିଥିଲି, ଯେ ନାମ କମେଇବାର ସ୍ୱପ୍ନ ଦେଖିଥିଲି, ସେଇଦିନ ମୁଁ ଭାବିଥିଲି ଯେହେତୁ ମୁଁ ଗୋଟେ ଡକ୍ଟର ହେବାର ସ୍ୱପ୍ନ ମୋର ଜନ୍ମରୁ ରହିଆସିଛି, ତ ମୁଁ ସେଇଟା ଭାବିଥିଲି କି ଯଦି ମୁଁ ଡକ୍ଟର ହେଇଯିବି, ଯଦି ମଡ଼େଲ ହେଇଯିବି, ତ ଡକ୍ଟର ମୋର ପଛରେ ରହିଯିବନି ତ? କିନ୍ତୁ ସେଇଦିନ ମୁଁ ଗୋଟେ ପ୍ରତିଜ୍ଞା କରିଥିଲି କି ନାଇଁ ମୁଁ ମଡ଼େଲ ବି ହେବି, ଡକ୍ଟର ବି ହେବି, ମଡ଼େଲ ପ୍ଲସ୍ ଡକ୍ଟର ଇକ୍ୱାଲ୍ ଟୁ ପରଫେକ୍ଟ ହ୍ୟୁମାନ୍ ବିଙ୍ଗ ଏକର୍ଡିଙ୍ଗ ଟୁ ମି ଆକ୍ଚୁଆଲି। ସୋ ଏଇଟା ସ୍ୱପ୍ନ ଥିଲା କି ନାଇଁ ମୁଁ ଡକ୍ଟର ବି ପୁରା କରିଲି, ତା ସହିତ ଏବେ ଆଡ଼ମିସନ୍ ବି ନେବି, ତା ସହିତ ମଡ଼େଲିଂ ବି ଚାଲିଛି। କେମିତି ଆଡ଼ଜଷ୍ଟ କରୁଛନ୍ତି? ଗୋଟେ ପଟେ ମାନେ ମଡ଼େଲିଂର କଥା ନିଜକୁ ସେମିତି ମେଣ୍ଟେନ୍ କରିବାକୁ ପଡ଼ିବ, ସେଥିପାଇଁ ସମୟ ଦେବାକୁ ପଡ଼ିବ, ଅନ୍ୟପଟେ ଆପଣ ପାଠପଢ଼ାଟା ଅଛି କାରଣ ସେଟାକୁ ବି ମୋତେ ଧ୍ୟାନ ଦେବାକୁ ପଡ଼ିବ, ଯେଉଁଥିପାଇଁ କି ରାତିଦିନ ପରିଶ୍ରମ କରୁଛି ତେବେ ଯାଇ କ୍ୱାଲିଫାଏ କରିପାରୁଛି, ଏ ଦୁଇଟାକୁ କେମିତି ଆଡ଼ଜଷ୍ଟ କରିଦେଉଛି? ଯେଉଁଦିନ ମୋର ଗୋଟେ କିଛି ପ୍ରୋଗ୍ରାମ୍ ଥାଏ, ଇନ୍ଫ୍ୟାକ୍ଟ କେଉଁଦିନ 10 ଦିନର ବି ପ୍ରୋଗ୍ରାମ୍ ରହିଯାଏ, ମୁଁ ମିଷ୍ଟର ପ୍ରିନ୍ସ ଚାର୍ମିଂ ଅଫ୍ ଓଡ଼ିଶାର ବି ଟାଇଟେଲ୍ ପାଇଛି,
ତ ଯେଉଁ ଟାଇମ୍ରେ ମାନେ ମୁଁ ମୋର ଶୋଇବାରୁ କାଟେ ସେ ଟାଇମ୍କୁ, ଜିମ୍ ଯାଏ ବଡ଼ି ମେଣ୍ଟେନ୍ କରିବା ପାଇଁ, ଖାଇବା ପିଇବାରେ ବହୁତ ହିଁ ରେଷ୍ଟ୍ରିକ୍ସନ୍ ଥାଏ। ମୁଁ ଇନଫ୍ୟାକ୍ଟ କ୍ଲାସ୍ ଟେନ୍ରେ 85 kg ଥିଲି, ଏବେ 68 ଅଛି। ତ ଏଇ ସ୍ୱପ୍ନ ହିଁ ମଣିଷକୁ ତାର ଜୀବନର ସବୁକିଛି ବଦଳେଇ ଦିଏ। ଆପଣ ଆଜି ଯେଉଁଠି ବି ଅଛନ୍ତି ଗୋଟେ ସ୍ୱପ୍ନ ନେଇକି ଅଛନ୍ତି, ଫ୍ୟୁଚର୍ରେ ଯେଉଁଠି ବି ରହିବେ ଗୋଟେ ସ୍ୱପ୍ନ ନେଇକି ରହିବେ। କିନ୍ତୁ ମାନୁଷୀ ଚିଲ୍ଲର ଯେତେବେଳେ ଆସିଲେ, ତ ସେତେବେଳେ ଲୋକଙ୍କର ଗୋଟେ ଯେଉଁ ତା ପ୍ରତି ଗୋଟେ ଥିଲା ମୋଟିଭ ଚେଞ୍ଜ ହେଲା ଯେ ନାହିଁ, ଏ ଜାଗାରେ କେବଳ ଯେ ସେଇମାନେ ଆସିପାରିବେ ସେମାନେ ପ୍ରଫେସନ୍ କରିକି ମଡେଲିଂ ନୁହଁ, ଡକ୍ଟରଟେ ବି ସେଥିରେ ଆସିପାରୁଛି ଏବଂ ସେମାନେ ସିଏ ଗୋଟେ ଭଲ ଡକ୍ଟର ହେଇକି ଆସୁଛି। ଏବଂ ଆକୁ ଯେତେବେଳେ ଏଇଆକୁ ଦେଖି ଆପଣ ଇନସ୍ପାୟର ହେଲେ ନା ଆଉ କିଛି ତା ପଚାରିଥିଲେ? ଅବିୟସ୍ଲି ମୁଁ ସେଇଦିନ ଯେଉଁଦିନ ମାନୁଷୀ ଚିଲ୍ଲର ମିସ୍ ୱାର୍ଲ୍ଡ ହେଇଥିଲେ, ମିସ୍ ଇଣ୍ଡିଆ ୱାର୍ଲ୍ଡ ହେଇଥିଲେ, ସେଦିନ ମୁଁ କହିଥିଲି କି ଯଦି ସିଏ ଫିମେଲ୍ରେ ହେଇପାରିଲେ ତ ମୁଁ ଦିନେ ମେଲ୍ ହେଇକି ଦେଖିବି। ତ ଯେହେତୁ ସେ ମିସ୍ ୱାର୍ଲ୍ଡ ଡକ୍ଟର ମାନେ ଜଣେ ଡକ୍ଟର ହେଇକି ମିସ୍ ୱାର୍ଲ୍ଡ ହେଇପାରିଲେ ଫିମେଲ୍ରେ, ତ ମୁଁ ମେଲ୍ ହେଇକି ଦିନେ ଦେଖିବି ଯେ ନାଇଁ ମିଷ୍ଟର ୱାର୍ଲ୍ଡ ପ୍ରିନ୍ସ କୁମାର ଅଭିଷେକ ୱିଥ୍ ଏ ଡକ୍ଟର ପର୍ସନାଲିଟି। ସୋ ଆଚ୍ଛା, ଏଇ ଯେତେବେଳେ ବର୍ତ୍ତମାନ ହେଇଯାଇଛନ୍ତି ଆପଣ ମିଷ୍ଟର ଭୁବନେଶ୍ୱର, ଏବେ ସାଙ୍ଗସାଥି ଥିବେ ଆପଣଙ୍କର, ଆଉ ଖାସ କରି ଯେତେବେଳେ ସୁନ୍ଦର ଥାଏ ଆପଣ ଦେଖିବାକୁ ତ ବହୁତ ସୁନ୍ଦର, ଅନେକ ଗୁଡ଼ିଏ ଆପଣଙ୍କର ମାନେ ଯେଉଁମାନେ କୁହନ୍ତି ଫିମେଲ୍ ଫ୍ୟାନ୍ ମାନେ ଅଧିକ ଥିବେ, ତ ସେମାନେ କ'ଣ କହୁଛନ୍ତି? ସେମାନଙ୍କ ଭିତରେ କମ୍ପିଟିସନ୍ ଆରମ୍ଭ ହେଇଗଲାଣି କି ଆପଣଙ୍କୁ କିଏ ପ୍ରପୋଜ୍ କରିବ କ'ଣ କରିବ? ଦେଖନ୍ତୁ ସେଇଟା ତ ମୁଁ କହିପାରିବିନି, ବଟ୍ ଏମିତି ମୁଁ ମୋ ସାଙ୍ଗମାନଙ୍କ ସହିତ ବହୁତ ହି ଫ୍ରେଣ୍ଡଲି, ତ ଆମେ ସବୁ ମୁଁ ସାଙ୍ଗମାନଙ୍କୁ କେବେ ସାଙ୍ଗ ହିସାବରେ ଦେଖିନି, ଫ୍ୟାମିଲି ହିସାବରେ ଦେଖେ। ତ ସେମିତି ତ ମୁଁ କେବେ କହିପାରିବିନି କାହା ମନରେ କ'ଣ ଅଛି, ବଟ୍ ଆଗକୁ କ'ଣ ହବ ଦେଖାଯିବ। ଆଚ୍ଛା, ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଆମର ଯେତେବେଳେ ୟଙ୍ଗ ଯେଉଁ ଜେନେରେସନ୍ ଅଛି, ସ୍ୱପ୍ନ ତ ଦେଖେ କିନ୍ତୁ ସ୍ୱପ୍ନ ଦେଖି ସେ ସାକାର କରିପାରେ ନା, କେଉଁଠି ନା କେଉଁଠି ଫେଲୁଅର୍ ହେଇଯାଏ। ଘରର ଯେଉଁ ଆପଣ କହିଲେ ଆପଣଙ୍କ ଘରେ ବି ପ୍ରେସର୍ ଥାଏ, କାରଣ ଯେଉଁଟା କୁହନ୍ତି ବ୍ରେଡ୍ ବଟର୍ର ଚିନ୍ତା ଥାଏ, ତ ଆପଣଙ୍କୁ କ'ଣ ଲାଗୁଛି ଯେ ଯେତେବେଳେ ଆପଣ ଗୋଟେ ସ୍ୱପ୍ନ ଦେଖିଥିଲେ, ଦୁଇଟି ସ୍ୱପ୍ନ ଦେଖିଲେ, ଗୋଟେ ହେଉଛି ପ୍ରଥମେ ମୁଁ ହେବି ଡକ୍ଟର ହେବି, ଗୋଟେ ଡକ୍ଟର ହେଇକି ଲୋକଙ୍କ ସେବା କରିବି, ଏବଂ ସେକେଣ୍ଡ ହେଉଛି ମୋର ମଡେଲିଂ, ମାନେ ଯଦି ଡକ୍ଟରକୁ ଆପଣଙ୍କର ପେଶା କୁହାଯିବ ଏ ମଡେଲିଂ ହେଉଛି ଆପଣଙ୍କର ନିଶା। ତେଣୁ ଏଇ ଯେଉଁ ଭିତରେ ଆପଣ ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି ଯେଉଁମାନେ ଭାବୁଛନ୍ତି ଯେ ନାଇଁ ଆମେ ଦୁଇଟା ଏକାଥରେ କରିପାରିବା ନାହିଁ, ୟା ତ ଆମେ ଆଇଦର୍ ଅର୍ ବାଛୁଛନ୍ତି, ତାଙ୍କ ଭିତରେ ସ୍ୱପ୍ନ ଅଛି ମୁଁ ଚାକିରି କରିବା ସହିତ ପିଲା କ'ଣ କରୁଛନ୍ତି ଅନେକ ଅନ୍ୟ କାମ କରିପାରୁନି, ଯିଏ ଭଲ ଅଭିନେତାଟେ ହେଉଛି ଭଲ ଗୀତ ଗାଉଛି ସେ ତାକୁ ଛାଡ଼ି ଦେଉଛି। କିନ୍ତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆମେ ଅନେକ ଲୋକଙ୍କୁ ଦେଖିଛନ୍ତି ଯେଉଁମାନେ ସରକାରୀ ଚାକିରି କରୁଥିଲେ ଏବଂ ତା ସହିତ ଅଭିନୟ ବି ଜାରି ରଖିଥିଲେ, କି ଯେଉଁମାନେ ପୁରା ପ୍ରଫେସନାଲ୍ ଅଭିନେତା ଅଲଗା ଥିଲେ, କିନ୍ତୁ ଦୁଇଟିକୁ ଖୁବ୍ ମାନେ ସୁନ୍ଦରତା ଭାବରେ ଯେଉଁଭଳି ଆପଣ ନେଇକି ଗଲେ ଆଗକୁ ଏବଂ ଦୁଇଟାରେ ସଫଳ ହେଲେ, ଆପଣ ୟଙ୍ଗ ଜେନେରେସନ୍ କ'ଣ କହିବାକୁ ଚାହିଁବେ? ଦେଖନ୍ତୁ ମୁଁ ଆଜି ଏଇଠି ଏଇଟା ଗୋଟେ କହିବି, ଗୋଟେ କ୍ୱଟ୍ଟା, ପରିନ୍ଦୋକେ ତାରା ସୋଚୋଗେ ତୋ ଘୋସଲୋ ମେ ରହି ଯାଓଗେ, ବାଦଶାହ କେ ତାରା ସୋଚୋଗେ ତୋ ମେହଲୋ ମେ ରହି ଯାଓ। ତ ବାସ୍ ଏଇ ସ୍ୱପ୍ନ, ଏଇ ଲାଇନ୍, ଯଦି ତମେ ଭାବୁଛ କିଛି କରିବା ପାଇଁ ତାହେଲେ ତାକୁ ମରିପଡ଼ିକି କର, ନିଜର ପ୍ରାଣ ସବୁ ଲଗେଇକି କର, ଆଉ ଯଦି ତମେ ଆଶା ଦେଖୁଛ, ସ୍ୱପ୍ନ ଦେଖୁଛ, ତ ତାକୁ ପୁରା କର, ନହେଲେ ଦେଖ। ତ ଏବେ ବର୍ତ୍ତମାନ ଆପଣଙ୍କର ଯେଉଁ ସ୍ୱପ୍ନ ଅଛି, ମାନେ ଗୋଟିଏ ସ୍ୱପ୍ନ ଯେମିତି ହେଲେ ମୋତେ ଡକ୍ଟରଟେ ହେବାର ଅଛି, ଏବଂ ମଡେଲିଂ ଆପଣ ହେଇସାରିଲେଣି, ଚର୍ଚ୍ଚା ଆପଣ ବର୍ତ୍ତମାନ ଅଛନ୍ତି, ଆଗାମୀ ଦିନେ ଆହୁରି ଆଗକୁ ଯିବେ, କିନ୍ତୁ ଡକ୍ଟର ପାଖରେ ଗୋଟିଏ ସମସ୍ୟା ରହିଯାଏ, ସେଇ ଡକ୍ଟରମାନେ ଟାଇମ୍ ଦେଇପାରନ୍ତିନି, ଦ୍ୱିତୀୟ କଥା ରୋଗୀ ଦେଖିବା ତାଙ୍କର କାମ, ଆଉ ଯେତେବେଳେ ଓଡ଼ିଶାର କଥା ଆସୁଛି ହୁଏତ ଏଇଟା ମାନେ ହୁଏତ ଆପଣଙ୍କ ପାଇଁ ହାର୍ଡ଼ କ୍ୱେଶ୍ଚିନ୍, କିନ୍ତୁ ମୁଁ ହାର୍ଡ଼ କ୍ୱେଶ୍ଚିନ୍ ପଚାରେ ନା, ଯେତେବେଳେ ଓଡ଼ିଶାର କଥା ଆସିବ ଗାଁ ଗହଳିରେ ଅନେକ ସେବା ପାଇପାରନ୍ତିନି, ସ୍ୱାସ୍ଥ୍ୟ ସେବା ମିଳେ ନାହିଁ, ଡକ୍ଟରମାନଙ୍କୁ ପଠାଯାଏ ସେଇ ଜାଗାକୁ, ତୁମେମାନେ ସେଠିକି ଯାଅ, ସେଠି ସେବା କର, ଯଦି ଭଲ ଡକ୍ଟର ହେବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ଯଦି ସେଇ ଜାଗାକୁ ଯିବାକୁ ପଡ଼େ ତାହେଲେ କୁମାର ଅଭିଷେକ ଆଉ ରାମ ସୋରେ ଚାଲିପାରିବେନି, ଯଦି ବେତନଟିରେ ତାଙ୍କୁ ପୋଷ୍ଟିଂ କରିଦିଆଯାଏ ତାହେଲେ ତାଙ୍କ ପାଖରେ ଏଇ ଯେଉଁ ସ୍ୱପ୍ନଟା ପୁରା ବନ୍ଦ ହେଇଯିବାର ସମ୍ଭାବନା ଅଧିକ, ସେଠି କ'ଣ କରିବେ? ନାଇଁ ଦେଖନ୍ତୁ, ଆପଣ ଯେଉଁଟା କହିଲେ କି ମାନେ ବେତନଟି ଗଲେ ମୁଁ କ'ଣ କରିବି, ମୁଁ ସେଇ ବେତନଟିରୁ ହିଁ ଆସିଛି, ସେ ବେତନଟିରୁ ଆସିକି ଆଜି ଏଇଠି ପହଞ୍ଚିଛି, ମୁଁ ସବୁଦିନ ରାମ୍ପ କରୁନି, କେଉଁ ଗୋଟେ ଦିନ ଆସୁଛି, କେଉଁ ଗୋଟେ ସନ୍ଧ୍ୟା ଆସୁଛି, ଯେଉଁଟାକି ମୋ ଜୀବନର କିଛି ବାଟ ମୋତେ ଆଗକୁ ନେଇଯାଉଛି। ତ ଏମିତି ମୁଁ ଲୋକଙ୍କ ସେବା ବି କରିବି, କିନ୍ତୁ ସେଇ ଭିତରୁ ଗୋଟେ ସନ୍ଧ୍ୟା ମୋ ନିଜ ପାଇଁ ଦେବି, ଯିଏକି ମୋତେ ମୋ ସ୍ୱପ୍ନ ଆଡ଼କୁ ଆଗକୁ ନେଇ। ନାଇଁ ମୁଁ କହିଲି ଏଇଥିପାଇଁ ଯେ ଆପଣ ବର୍ତ୍ତମାନ ଫରୱାର୍ଡ଼ରେ ଚାଲିଥିଲେ, ବେତନଟିରୁ ଭୁବନେଶ୍ୱର, ବର୍ତ୍ତମାନ ଯଦି ବ୍ୟାଗ୍ୟରେ ଯାଆନ୍ତି, କାରଣ ବିଧି ବ୍ୟବସ୍ଥାରେ ଆପଣଙ୍କୁ ଯେଉଁଟା ସ୍ୱପ୍ନ ଦେଖିଛି ମୁଁ ଡକ୍ଟର ହେବି, ଡକ୍ଟର ହେବାକୁ ହେଲେ ଯଦି ଆପଣଙ୍କୁ ନିଜ ଏରିଆରେ ଆପଣଙ୍କର ସେଠି ହସ୍ପିଟାଲ ଆପଣଙ୍କୁ ପୋଷ୍ଟିଂ କରିଦିଆଗଲା,
ସେଠି କ'ଣ କରିବେ? ଇଏ କାରଣ ସେ ଯେଉଁ ଜାଗାରେ ଏତେ ଭିତରେ ଡକ୍ଟର ଆପଣ ଦିନ ରାତି ଖଟିବାକୁ ପଡ଼ିବ, ରୋଗୀ ସେବା କରିବାକୁ ପଡ଼ିବ, ସେ ଜାଗାରେ ଯେଉଁ କେଉଁଠି ନା କେଉଁଠି ଇଏ ବାଧା ସୃଷ୍ଟି ହେବ ନାହିଁ ତ? ଯେଉଁ ସ୍ୱପ୍ନ ଦେଖିଛନ୍ତି ଅଭିଷେକ ଯେ ମୋତେ ଗୋଟେ ମଡ଼େଲ ହେବାର ଅଛି, ମୋତେ ଫିଲ୍ମ କରିବାର ଅଛି, କ'ଣ କରିବେ ସେଠି? ବାଛିବେ କାହାଟାକୁ? ସତରେ କଷ୍ଟ କ୍ୱେଶ୍ଚନ୍ଟା, ଇଟ୍ସ ରିଏଲି ଡିଫିକଲ୍ଟ କ୍ୱେଶ୍ଚନ୍। ବଟ୍ ସାର୍ ମୁଁ ଏଇଠି କହିବି ଆପଣଙ୍କୁ କି ଯେତେ ବି ଷ୍ଟ୍ରଗଲ୍ ଆସୁ, ମୁଁ ଦେଖିଛି ସ୍ୱପ୍ନ ଦୁଇଟା ଯାକ, ସ୍ୱପ୍ନ ଦେଖିଛି ମାନେ ତାକୁ ପୁରା କରିବି। ଦେଖନ୍ତୁ, ମଣିଷ ଜୀବନ ପାଇଛି, ନେକ୍ସଟ ଟାଇମ୍ କେଉଁ ଦିନ କେଉଁ ମୁହୂର୍ତ୍ତରେ ଏ ମଣିଷ ଜୀବନ ପଳେଇବ ସେଇଟା ଜଣା ନାହିଁ, କିନ୍ତୁ ମୁଁ ଚାହୁଁଛି ଫେମସ୍ ହେବି, ଲୋକଙ୍କ ସେବା କରିକି ଲୋକଙ୍କ ମନ ଭିତରେ ରହିବି, ତ ମୋତେ ଦୁଇଟା ଯାକ କାମ କରିବାକୁ ଅଛି। ଏନି ହାଉ ମୁଁ କେଉଁ ବି ସିଚୁଏସନ୍ରେ କରିବି। ଆଚ୍ଛା, ଯେତେବେଳେ ଏବେ ଚେନ୍ନାଇ ଯିବେ ଆପଣ ପଢ଼ିବେ, ଏବଂ ଚେନ୍ନାଇରେ ଫିଲ୍ମ ଇଣ୍ଡଷ୍ଟ୍ରିଟା ଆହୁରି ଅଧିକ ମାନେ ଗ୍ରୋଥ ଅଛି, ସେଠି ଯଦି ସେଭଳି କିଛି ସୁଯୋଗ ମିଳେ, ସେଠି ତାର ସେ ଅପରଚ୍ୟୁନିଟି ଉଠେଇବେ ନା ନାହିଁ? ନିହାତି ଉଠେଇବେ, ଯେମିତି ଆଜି ଉଠଉଛି ସେମିତି ସେଠି ବି ଉଠେଇବେ। ଆଚ୍ଛା, ଆଉ ଗୋଟେ ଏଇଟା ଶେଷ ପ୍ରଶ୍ନ ମୋର, ଅନେକ ସମୟରେ ଆମ ଓଡ଼ିଶାରୁ ଯେଉଁମାନେ ଯାଆନ୍ତି, ଅନେକ ସ୍ୱପ୍ନ ଦେଖିଥାନ୍ତି, ଦେ ଆର୍ ଟୁ ଗୁଡ୍ ରାଦର୍ ଦେନ୍ ଅଦର୍ସ, କିନ୍ତୁ ଏଠି କ'ଣ ହୁଏ ଯେ ଅଳ୍ପ ସ୍ୱପ୍ନ ଦେଖିବାର ଯେଉଁ ଇଚ୍ଛା, କିଛି ଗୋଟେ ପାଇଯିବା, ହଠାତ୍ ତୁରନ୍ତ କିଛି ଗୋଟେ ମାନେ ମିଳିଯିବା, ତା ଭିତରେ ସେଇଥିରେ ସେ ଏମିତି ଧାଇଁଯାଆନ୍ତି, ନିଜର ମୂଳ ଲକ୍ଷ୍ୟଠାରୁ ସେମାନେ ପଳେଇଯାଆନ୍ତି। ଅନେକ ଦେଖିଥିବେ ଯେ ସେମାନେ ଭଲ ଆଗକୁ ଆସିଥିବେ, ବହୁତ ଆଗକୁ ଯିବାକୁ ଚିନ୍ତା କରିଥିବେ, ଯେମିତି ଚନ୍ଦ୍ରଚୂଡ଼ ସିଂଙ୍କ ଭଳିଆ ଓଡ଼ିଆ ପିଲା ଯେଉଁମାନେ ଯାଇକି ସେଠି ହିନ୍ଦୀ ସିନେମାରେ ଐଶ୍ୱର୍ୟା ରାୟଙ୍କ ଭଳିଆ ଏଠି ଇଏ କଲେ, କିନ୍ତୁ ସେତେ ସଫଳ ହୋଇପାରିଲେ ନାହିଁ, ହଠାତ୍ କେଉଁ ନା କେଉଁଠି ଇଏ ହୋଇଗଲା। ତ ଯଦି ସେଭଳି ଭାଗ୍ୟ ନ ଦିଏ ଆପଣଙ୍କ ସାଥ, ତ କୁମାର ଅଭିଷେକ ମନ ଦୁଃଖ କରିକି ହାରିଯିବେ ନା ପୁଣି ଥରେ ନୂଆ ଗୋଟେ ଜଣି ଆରମ୍ଭ? ମୁଁ ଗୋଟେ କଥା କହିବି, ଆଜି ପର୍ଯ୍ୟନ୍ତ ଭାଗ୍ୟ କେବେ ମୋର ସାଥ ଦେଇନି, ତ ଫ୍ୟୁଚର୍ରେ ବି ମୁଁ କେବେ ଆଶା ରଖିନି ଭାଗ୍ୟ କେବେ ମୋର ସାଥ ଦେବ ବୋଲି। ମୁଁ ଏଇଟା କହିବି କି ହଁ, ମୋ ପାଖରେ ଆଜି ଖାଇବା ପିନ୍ଧିବା ପାଇଁ ବହୁତ ମାନେ ସଫିସିଏଣ୍ଟ ଅଛି, ତ ଯଦି ବି ଭାଗ୍ୟ ମୋ ସହିତ ସାଥ ନଦେଲା, ତାହେଲେ ମୁଁ ମୋ କର୍ମକୁ ହିଁ ଆପଣେଇ ନେବି। ଆଉ ଗୋଟେ କଥା, ଚେଷ୍ଟା କର ନହେଲେ ପ୍ରଚେଷ୍ଟା କର, ଅର୍ଥାତ୍ ପ୍ରବଳ ଚେଷ୍ଟା କର। ତ ମୁଁ ସେଇ ଚେଷ୍ଟା ରଖିକି ମୁଁ ମୋ ଲାଇଫ୍ରେ ଆଗେଇବି ଆଉ କେବେ ହାର ମାନିବି। ସ୍ୱପ୍ନ ଦେଖିଥିଲେ ସ୍ୱପ୍ନକୁ ସାକାର କରିବାକୁ ପ୍ରୟାସ କରୁଛନ୍ତି। ସେ କହୁଥିଲେ କିଛି ସମୟ ପୂର୍ବରୁ ଆପଣଙ୍କୁ ହିନ୍ଦୀର ଗୋଟେ ଶାୟରୀ, ସେଇ ଶାୟରୀରେ ମୁଁ ବି ଶେଷ କରିବାକୁ ଚାହୁଁଛି। କୌନ୍ କହେତା ହେ ଆସମା ମେ ସୁରାଗ ନାହିଁ ହୋତେ, ଏକ ତବିୟତ ସେ ପଥର ତ ଉଛାଲୋ ୟାରୋ। ବୋଧ ହୁଏ ସିଏ ନିଜେ ପ୍ରମାଣିତ କରିଦେଇଛନ୍ତି, ସ୍ୱପ୍ନ ଯେତେ ଦେଖ କିଛି ଅସୁବିଧା ନାହିଁ, ପ୍ରଚେଷ୍ଟା, ଅତି ପ୍ରଚେଷ୍ଟା ଆଉ ପ୍ରବଳ ପ୍ରଚେଷ୍ଟା ଯଦି କରାଯାଏ, ସେ ସ୍ୱପ୍ନକୁ ସାକାର କରିହେବ। Thank you.